ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ପ୍ରିୟଙ୍କାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏଠି ମୁଁ ସକାଳୁ ସକାଳୁ ରୋଷେଇ ଘରେ। ଆପଣ ଭାବୁଥିବେ ଯେ ସକାଳୁ ସକାଳୁ ରୋଷେଇ ଘରେ କ'ଣ କରୁଛି। ସେମିତି କିଛି ନାହିଁ। ସମସ୍ତେ ସକାଳୁ ସକାଳୁ ରୋଷେଇ ଘରେ ଯାହା କରନ୍ତି, ମାନେ ସକାଳୁ ସକାଳୁ ଖାଇବା ବନେଇବି। ଆଉ ମୁଁ ଏଠି ମୁଗ ଡାଲିର ପରଟା ବନାଉଛି। ତ ସେ ମୋତେ ମୁଗ ଡାଲିର ପରଟା, ମାନେ କାଲି ରାତିରେ ଯେଉଁ ପୁଅ ପାଇଁ ରୁଟି ଖାଇବା ପାଇଁ ଡାଲି ବନେଇଥିଲି, ସେ ଡାଲିଟା ବେଶୀ ହେଇଥିଲା, ତ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତ ଆଜି ସକାଳୁ ମୁଁ ଭାବିଲି ସେ ଡାଲିଟା ମିଶାଇକି ପରଟାଟା ବନେଇଦେବି। ତ ଏଠି ମୁଁ ଅଟା ଦଳୁଛି। ଅଟା ଦଳିକି ରଖିଲା ପରେ ଆଜି ସକାଳୁ ନା ମୋର ବେଶୀ କିଛି କାମ ହେଇନି, ଖାଲି ଝାଡ଼ୁ ପୋଛା ହିଁ ହେଇଛି। ଆଉ ଏଠି ଦେଖନ୍ତୁ, ମୋର ବାସନ ସବୁ ପଡ଼ିଛି, ଚୁଲ୍ହା ବି କିଛି ଧୁଆ ହେଇନି। ତ ମୁଁ ପ୍ରଥମ ଭାବିଲି ଯେ ଅଟାଟାକୁ ଆଗେ ମୁଁ ଦଳି ଦିଏ। ଦଳିକି ଢାଙ୍କିକି ରଖିଦେଲା ପରେ ମୁଁ ସବୁ କାମ କରିବି। ତ ଏଠି ମୋ ଅଟା ଦଳା ସରିଗଲାଣି। ଆଉ ଏଠି ଚୁଲ୍ହା ସଫା କରିବା, ଚୁଲ୍ହା ପୋଛିବା ଆଉ ବାସନ ଧୋଇବା, ସବୁ କାମ ମୋର ସବୁ ବାକି ଅଛି। ଆଉ ବାକି ସବୁ କାମ ମୋର ହେଇଯାଇଛି। ଆଉ ଆଜି ଏମିତିରେ ବି ବହୁତ ହି କାମ ଅଛି। ତା ବାପା ଖାଇକି ଡ୍ୟୁଟି ଯିବେ ଆଉ ପୁଅକୁ ନେଇକି ମୁଁ ଟିକେ ବାହାରକୁ ବି ଯିବାର ଅଛି। ତ ଏଠି ମୋର ଚୁଲ୍ହା ସଫା ହେଇଗଲାଣି। ଆଉ ଏଠି ମୁଁ ତାୱା ଗରମ କରିବା ପାଇଁ ଛାଡ଼ି ଦେଇଛି। ତାୱାଟା ଗରମ ହେଲା ବେଳକୁ ସେପଟେ ମୋର ଯେଉଁ ବାସନ ପଡ଼ିଛି, କାଲି ରାତିରେ ମୁଁ ଧୋଇ ନଥିଲି। ଏମିତିରେ ବି ମୁଁ ରାତିରେ ଧୋଇକି ସଫା କରିକି ରଖେ, ହେଲେ କାଲି ରାତିରେ ଟିକେ ଲେଟ୍ ବି ହେଇଗଲାଣା ଖାଇବା ପାଇଁ, ତ ସେଥିପାଇଁ ମୁଁ ଧୋଇ ପାରିଲି ନାହିଁ। ମୁଁ କହିଲି ଥାଉ। ଆଉ ପୁଅକୁ ଜଲ୍ଦି ଶୋଇବାର ବି ଥିଲା। ତ ଏଠି ତାୱା ଗରମ ହେବା ଭିତରେ ମୋର ଅଧା ବାସନ ବି ଧୁଆ ଧୋଇ ହେଇଗଲାଣି। ଆଉ ଏଠି ମୁଁ ବନାଉଛି ମୁଗ ଡାଲିର ପରଟା। ତ ଶୀଘ୍ର ଶୀଘ୍ର ବନେଇ ନେବି, କାରଣ ପୁଅ ବି ଉଠିଗଲାଣି। ଆଉ ଏଠି ପୁଅକୁ ଦେଖନ୍ତୁ, ଥରେ ଆସି କ୍ୟାମେରାରେ ଦର୍ଶନ ଦେଇକି ଚାଲିଗଲାଣି। ଆଉ ସେ ଉଠିଲା, ମାନେ ଉଠିଲା 10-15 ମିନିଟ୍ ପରେ ସେ ଖାଇବା ପାଇଁ ମାଗିବ। ଏମିତି ତ ସେ ଖାଇବା ପାଇଁ ସେମିତି ତାକୁ ଖୁଆଇବା ପାଇଁ ପଡ଼େ। ତ ଆଜି ମୁଁ ତାକୁ କହୁଥିଲି ଯେ ବାବା, ତୁ ନିଜେ ବ୍ରସ୍ କର, ଆଉ ମୋର ଏମିତିରେ ବି ଲେଟ୍ ହେଇଯାଇଛି। କାହିଁକିନା ଶୀତ ଦିନ ସକାଳଟା ନା କିଛି ଜଣା ହିଁ ପଡ଼େନି। ମୋତେ ତ ଜଣା ପଡ଼େ ନାହିଁ। ସକାଳ ହଉ ହଉ କେତେବେଳେ ଦିନଟା ସରିଯାଏ, ମୁଁ ଜାଣି ହିଁ ପାରେ ନାହିଁ। ଆଉ ଏଠି ପରଟା କରିସାରିଲେ ମୁଁ ଯିବି ପୁଅକୁ ବ୍ରସ୍ କରିବି। ତାକୁ ଦୁଇଥର କହିସାରିଲିଣି, ସେ ମୋ କଥା ଜମା ଶୁଣୁନି। ତାପରେ ଦେଖେ ଯଦି ସେ ନିଜେ ବ୍ରସ୍, ଏମିତି ତ ନିଜେ ବ୍ରସ୍ କରେନି, ଯଦି ଆଜି ସେ ବ୍ରସ୍ କଲା ତ ବହୁତ ଭଲ କଥା, ନହେଲେ ତାକୁ ବ୍ରସ୍ କରିବାର ଅଛି। ଆଉ ତାକୁ ବ୍ରସ୍ କରିସାରିଲା ପରେ ଗଧେଇବାର ବି ଅଛି। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ପରଟାଟା କରିଦିଏ। ଆଉ ଏଠି ପୁଅକୁ ଦେଖନ୍ତୁ, କେତେ ଥର କହିଲା ପରେ ଯାଇକି ସେ ବାର ବାର କ୍ୟାମେରା ସାମ୍ନାକୁ ଆସୁଥାଏ। ତ ତାକୁ ମୁଁ ବାର ବାର କହୁଥାଏ ଯେ ବାବୁ, ଗଲୁ ଟିକେ ବ୍ରସ୍ କରିନେବୁ। ତ ଏଠି ସେ ବ୍ରସ୍ କରିବା ପାଇଁ ଯାଇଛି। ଆଉ ବ୍ରସ୍ କରିବା ପାଇଁ ଗଲାବେଳକୁ ସେ ଆଗେ ଯାଇକି ତା ମିରର୍କୁ ଚାହୁଁଛି ଯେ ସେ କେମିତି ଦେଖାଯାଉଛି। ଆଉ ମିରର୍କୁ ଚାହିଁକି ସେ ଗୁଣୁ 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 ହେଉଛି। ତାକୁ ଟିକେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ସେ ପଢ଼ିଲା ସମୟରେ ହଉ କି ଅଲଗା ଖେଳିବା ଟାଇମ୍ରେ ହଉ, ଯେତେବେଳେ ବି ତାକୁ ମୁଁ ଦେଖୁଥାଏ, ସେ ସବୁବେଳେ ଟିକେ ଗୁଣୁ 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 ହେଉଥାଏ। ତ ଆଜି ବହୁତ ଦିନ ପରେ ସେ ନିଜେ ବ୍ରସ୍ କରୁଛି, ସେଇଟା ବି କେତେ ମଜାରେ କରୁଛି ସେ। ଆଉ ସେତିକି ଭିତରେ ମୋର ଏଠି ଖାଇବା ବନେଇବା ବି ସରିଯିବ। ତାର ବ୍ରସ୍ଟା ହେଇଗଲେ ତାକୁ ମୁଁ ଗଧେଇବି, କାହିଁକି ନା ସେ ତ ଏବେ ବ୍ରସ୍ କଲା ବେଳକୁ ତାକୁ ସମୟ ବହୁତ ଲାଗିବ। ତାକୁ ଦେଖିପାରୁଥିବେ ଆପଣମାନେ, ସେ କ'ଣ କରୁଛି ଦେଖନ୍ତୁ। ମାନେ ଏତେ ସେ ଟିକେ ମଜାଳିଆ ପିଲା। ସେ ସବୁବେଳେ ତାକୁ ଯାହା କହିଲେ ବି, ସେ ଯାଇଛି ବ୍ରସ୍ କରିବା ପାଇଁ, ସେ ବ୍ରସ୍ଟାକୁ ଧୋଇକି, କେତେ ଥର ଧୋଇକି, ଦେଖନ୍ତୁ ଏଠି ସେ ଗୀତ ଗାଉଛି ମିରର୍ ଚାହିଁ ଚାହିଁକି, ତାପରେ ଯାଇକି ସେ ବ୍ରସ୍ କରୁଛି। ଏବେ ଦେଖନ୍ତୁ, ସେ ବ୍ରସ୍ କଲା। ଆପଣମାନେ ଭାବୁଥିବେ କ'ଣ ପୁଅ ଲେଫ୍ଟ ହ୍ୟାଣ୍ଡରେ ବ୍ରସ୍ କରୁଛି? ନାଇଁ, ସେ ଲେଫ୍ଟ ହ୍ୟାଣ୍ଡରେ ବ୍ରସ୍ କରୁନି, କ୍ୟାମେରାଟାରେ ହିଁ ସେମିତି ଦେଖାଯାଉଛି। ଆଉ ମୁଁ ତାକୁ ପଚାରିଲା ବେଳକୁ ଯେ ବ୍ରସ୍ କରି ସାରିଲୁ କି ନାହିଁ, ମୋ ଆଡ଼କୁ ଚାହିଁକି ସେ ଡ୍ୟାନ୍ସ କରୁଛି। ତ ତାର ମଜା ମଜାରେ ଏଠି ବ୍ରସ୍ ବି ହେଇଯିବ ଆଉ ମୋର ଏଠି ଖାଇବା ବି ବନେଇବା ସରିଯିବ। ତା ଭିତରେ ମୁଁ ତାକୁ ଏଠି, ମୋର ଖାଇବା ବନେଇବା ସରିଲେ ମୁଁ ତାକୁ ଗାଧେଇବି। ତ ଏଠି ପୁଅର ଗାଧେଇବା ବି ହେଇଯାଇଛି। ବ୍ରସ୍ କରିବା, ଗାଧେଇବା ସବୁ ସରିଗଲାଣି। ଆଉ ସେ ଏବେ ଏଠି ଖାଉଛି। ଆପଣମାନେ ଭାବୁଥିବେ ଯେ ଆମେ ୟାଙ୍କୁ ଘରେ ଦେଖିଲୁ, ପୁଣି ଏଇଟା କେଉଁ ଜାଗା? ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାକୁ ମୋ ପୁଅକୁ ନେଇକି ଆସିବାର ଥିଲା। ତ ଏଠି ଆମେ ପହଞ୍ଚି ଯାଇଛୁ। ଆକ୍ଚୁଆଲି କ'ଣ କି ଆସିବା, ମାନେ ଘରୁ ବାହାରିବାଟା ଏତେ ମୋର ଶୀଘ୍ର ଶୀଘ୍ର ହେଇଗଲା ଯେ ଆଉ ଆସିବା ଭିଡ଼ିଓଟା ମୁଁ ବନେଇ ହିଁ ପାରିଲି ନାହିଁ। ଏଠି ମୁଁ ଭାବିଲି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। ତ ଏଠି ମୁଁ ଦେଖନ୍ତୁ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି, ଏହାର ଜାଗାର ନାଁ ହେଉଛି ଐକେତନ। ଆଉ ଏଠି ସ୍କୁଲ ତରଫରୁ ବହୁତ, ଯେତିକି ବି ସ୍କୁଲ ଅଛି, ସ୍କୁଲ ତରଫରୁ ପିଲାମାନେ ଏଠି ଆସନ୍ତି। ଏଠି ଡ୍ରଇଂ ଆଉ କଲର୍ କମ୍ପିଟିସନ୍ ଅଛି। ବଡ଼ ପିଲାମାନଙ୍କର ଡ୍ରଇଂ କମ୍ପିଟିସନ୍, ଛୋଟ ପିଲାମାନଙ୍କର କଲର୍ କମ୍ପିଟିସନ୍ ଅଛି। ଏଠି ପୁଅ ଏଠି କଲର୍ କମ୍ପିଟିସନ୍ରେ ଭାଗ ନେଇଛି। ଆଉ ଏଠି ପେପର୍ ଦିଆହେଉଛି। ଏପର୍ଯ୍ୟନ୍ତ ତ ପିଲା ସବୁ ଆସିସାରିନାହାନ୍ତି। ତାପରେ ପେପର୍ ଦିଆ ବି ଷ୍ଟାର୍ଟ ହେଇଗଲାଣି ଆଉ ଖାଲି କଲର୍ କରିବାର ଥିଲା। ତାପରେ ସେଠି ସରିଲା ପରେ ଏଠି ପପେଟ୍ ଡ୍ୟାନ୍ସ ହେଉଥିଲା। ତ ପୁଅକୁ ବହୁତ ହି ମଜା ଲାଗୁଥିଲା। ତ ଆମେ ଏଠି ଠିଆ ହେଇକି ଦେଖୁଥିଲୁ। ଆଉ ଏମିତି ଦେଖିବା ଭିତରେ ବହୁତ ମାନେ ଭଲ ପ୍ରୋଗ୍ରାମ୍ ବି ରଖିଥିଲେ। ଛୁଆମାନଙ୍କୁ ବହୁତ ହି ଖୁସି ଲାଗୁଥିଲା। ତ ଏଠି ପପେଟ୍ ଡ୍ୟାନ୍ସ ପୁଅକୁ ବହୁତ ହି ଖୁସି ଲାଗିଲା, କାହିଁକି ନା ସେ କେବେ ଦେଖିନଥିଲା ପପେଟ୍ ଡ୍ୟାନ୍ସ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ତାର। ତ ତାକୁ ତ ବହୁତ ହି ମଜା ବି ଲାଗୁଥିଲା। ମଜା ଭିତରେ ଏଠି ଖରା ବି ଲାଗୁଥିଲା। ତ ମୁଁ ଭାବିଲି ଯେ ଏତେ ସମୟ ଖରାରେ ଛିଡ଼ା ହେଇ, ମାନେ ସେ ବସିଥିଲା, ମୁଁ ଛିଡ଼ା ହେଇଥିଲି, କାହିଁକି ନା ଏତେ ଏତେ ଭିଡ଼ ହେଇଥିଲା ଯେ ବହୁତ ଜାଗାରୁ ପିଲା ଆସିଥିଲେ ନା, ବହୁତ ସ୍କୁଲରୁ। ତ ଏତେ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା, କହିବାର ନାହିଁ। ତ ପୁଅ ବସିଥିଲା, ମୁଁ ଛିଡ଼ା ହେଇଥିଲି। ମୁଁ କହିଲି, ଠିକ୍ ଅଛି, ଯେତିକି ଦେଖିବାର ଅଛି ଦେଖେ ଆଉ ଚାଲେ। ମୁଁ ତାକୁ ଭାବିଲି ଶୀଘ୍ର ନେଇ ପଳେଇ ଆସିବି। ତ ଏଠି ଆମେ ଅଧାରୁ ଛାଡ଼ିକି ଏଠୁ ବାହାରି ଆସିଲୁଣି। ଜମା ବି ଆସିବାର ଇଚ୍ଛା ନଥିଲା। ତାକୁ ପପେଟ୍ ଡ୍ୟାନ୍ସ ପୁରା ଦେଖିବାର ଥିଲା। ସେ କେବେ ଦେଖିନଥିଲା, ଏଇଟା ତାର ଫାର୍ଷ୍ଟ ଟାଇମ୍ ସେ ଦେଖିଲା ନା। ତାକୁ ବହୁତ ମଜା ଲାଗୁଥିଲା, ଖୁସି ବି ଲାଗୁଥିଲା। ତ ତଥାପି ମୁଁ ତାକୁ ଧରିକି ପଳେଇ ଆସିଲି। ଟାଇମ୍ ବହୁତ ହେଇଯାଇଥିଲା, ଏମିତି 1 ବାଜି ଯାଇଥିଲା ଆଉ ତାକୁ ଖୁଆଇବାର ବି ଥିଲା। ତ ବାହାରେ ଦୋକାନ ଥିଲା ଯେ ଏମିତି ଆଇସ୍କ୍ରିମ୍ ଦୋକାନ, ଚାଟ୍ ଦୋକାନ, ସେଗୁଡ଼ା ଖରାବେଳେ ଛୁଆମାନଙ୍କୁ ଦେବା ବି କଥା ନୁହଁ। ସେ ଖାଲି କେକ୍, ସକାଳୁ ପରଟା ଖାଇକି ଯାଇଥିଲା ଆଉ ସେଠି କେକ୍ ଦେଇଥିଲେ, କେକ୍ ଖାଇଥିଲା, ଆଉ କିଛି ନାହିଁ। ତ ଏଠି ଆମେ ଆମ କଲୋନୀ ଭିତରେ ପଶିଛୁ। ଏଇଟା ଆମ କଲୋନୀ, କଲୋନୀଟା ଆପଣମାନଙ୍କୁ ଦେଖୁଛି। ତ ପୁଅ ତା ସାଙ୍ଗମାନଙ୍କୁ ଦେଖିଲା, ତ ସେ ତ ରୁମ୍ ଯିବନି କହିଲା। ତ ଏଠି ମୁଁ ବସ ଖେଳିଲା ପରେ ପୁଅକୁ ମୁଁ ନେଇକି ରୁମ୍ ଯିବି। ତ ଆଜିକା ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।